ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ପଡ଼ି ଟିକେ ଶୀତ ଲାଗିଲା ଯେମିତି, ଚଦର ଘୋଡ଼ି ପରି ବାହାରି ପଡ଼ିଲି ଟିକେ ରାସ୍ତା ଆଡ଼େ। ଯାଉ ଯାଉ ଦେଖା ହେଲେ ଆମର ସେଠି ତିନି ଚାରି ଜଣ ପିଲା କ'ଣ ଡିସ୍କସନ୍ କରୁଛନ୍ତି। ଆପଣ ଦେଖି ଆସ। ଦେଖନ୍ତୁ ଏବେ ମୋ ମାଆଙ୍କୁ, ମୋ ମାଆ କେତେ ସୁନ୍ଦର ଦେଖାଉଛନ୍ତି ସକାଳୁ ସକାଳୁରେ। ଏବେ ଦେଖିବା ଏମାନେ କ'ଣ ଡିସ୍କସନ୍ କରୁଛନ୍ତି। ମୁଁ ତାଙ୍କ ପାଖକୁ ଆସିଲା ପରେ ସେମାନେ ଧଳା ଭାଲୁ ଭଳିଆ ଦୁଇ ଜଣ ଦେଖା ହେଉଥିଲେ। ଏଠି ତାଙ୍କ ଡିସ୍କସନ୍ ଚାଲିଥିଲା ଯେ କି ସଫଲ ରେଟ୍ ବଢ଼ିଯାଇଛି, ସଫଲ କେମିତି ସେମାନେ ଖାଇବେ କିଣିକି। ଟଙ୍କାଟେ ଲେଖା ଏକ୍ସଟ୍ରା ବଢ଼ିଯାଇଥିବାରୁ ସମସ୍ତଙ୍କ ମନ ଦୁଃଖ। ଆଉ ଆମର ଏବେ ତ କ୍ରିକେଟ୍ ସିଜନ୍ ଚାଲିଛି, ସେମାନେ କ୍ରିକେଟ୍ ଖେଳିବା ପାଇଁ ପ୍ଲାନ୍ କରୁଥିଲେ। ସେଥିପାଇଁ ସେମାନେ ଆଡ଼ଜଷ୍ଟମେଣ୍ଟ କରିକି ବହୁତ ହସି ଦେଉଛନ୍ତି ଭିଡ଼ିଓରେ, ସେମାନଙ୍କୁ ବହୁତ ଲାଜ ଲାଗୁଛି ସେଥିପାଇଁ। ଆଉ ଜଣେ ଆମର ଚାଲିଗଲେ ବାଉଁଶ ପତ୍ର ପାଖକୁ। ବାଉଁଶ ପତ୍ରରୁ ତା ଗୋଟେ ଜିନିଷ ଆଣିକି ତାକୁ କାନରେ ଫଡ଼ ଫଡ଼ କଲେ ତାକୁ ଶାନ୍ତି ମିଳିବ ମୋ ଲିପୁ ଭାଇଙ୍କୁ। ସେଥିପାଇଁ ସିଏ ବହୁତ ଇଏ ଲାଜେଇ ଯାଉଛନ୍ତି। ମୁଁ ଯେତେବେଳେ କହୁଛି, ଆଗକୁ ଦେଖନ୍ତୁ ତୁ କ'ଣ କରୁଛନ୍ତି ସିଏ। ସେମାନଙ୍କୁ ସୁଧୁଛନ୍ତି ଯେ ସଫଲ ରେଟ୍ କାହିଁକି ବଢ଼ିଲା ଉପରକୁ, ଆମେ କେମିତି ସଫଲ ଖାଇବୁ। ସେଥିପାଇଁ ସକାଳୁ ସକାଳୁ ସେ ଗୁଆ ଆଉ ମସଲା ଦଳିକି ଜାକି ଦେଇକି ଆସିଛନ୍ତି। ଆଉ ସବୁ ସାଙ୍ଗମାନେ ହସୁଛନ୍ତି ତାଙ୍କୁ ଦେଖିକି। ଦେଖିପାରୁଥିବେ, ଦେଖ, କାନରେ ନାଇକି ଫଡ଼ ଫଡ଼ କରିକି ନିଜର ଶାନ୍ତି।